ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ତୁମମାନଙ୍କର ତ ଫର୍ମ ଫିଲ୍ଅପ୍ କାଲିଠାରୁ ଆରମ୍ଭ ହେବ। +2 ଆର୍ଟ୍ସ ସାଇନ୍ସ କମର୍ସ ଏବଂ ତା ସହିତ ଡିପ୍ଲୋମା ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ ସେମାନଙ୍କ ପାଇଁ ସାମ୍ସ ପୋର୍ଟାଲରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବାକୁ ଯାଉଛି। ତେଣୁକରି ଯେଉଁମାନେ ଡିପ୍ଲୋମା ପଢ଼ିବା ପାଇଁ ଚାହୁଁଛ, ଯେଉଁ ସବୁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ଗଭର୍ଣ୍ଣମେଣ୍ଟ କଲେଜରେ କେତେ କେତେ କଟ୍ ଅଫ୍ ଯାଉଛି, ଆଉ ଖାସ୍ କରିକି ଯେଉଁଟାକି ଓଡ଼ିଶାର ସର୍ବଶ୍ରେଷ୍ଠ କଲେଜ ବା ସବୁଠାରୁ ପୁରୁଣା କଲେଜ ଏବଂ ସବୁଠାରୁ ଭଲ କଲେଜ ଯେଉଁଟା ରହିଛି ଡିପ୍ଲୋମା ପଢ଼ିବା ପାଇଁ, ଯେଉଁଟାକି କଟକରେ ଅବସ୍ଥିତ ବୋସ୍ କଲେଜ, ଯେଉଁଟାକି ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଯାହାର ଫୁଲ୍ ଫର୍ମ ରହିଛି ବୋସ୍ର। ସେହି କଲେଜରେ ପଢ଼ିବା ପାଇଁ ହେଲେ ତୁମର କେତେ ପରସେଣ୍ଟ ମାର୍କ ଦରକାର ବା କେତେ କଟ୍ ଅଫ୍ ଯିବ ଏଇ ବର୍ଷ, ସେ ସବିଶେଷ ଜ୍ଞାନ ତୁମେ ଏଇ ଭିଡ଼ିଓରୁ ପାଇଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ବିଗତ ବର୍ଷ କେତେ କଟ୍ ଅଫ୍ ଯାଇଥିଲା ସେଇ କଟ୍ ଅଫ୍ରୁ ହିଁ ଆମେ ଆନାଲିସିସ୍ ଗୋଟେ କରିବା ଯେ ଏଇ ବର୍ଷ କେଉଁ କେଉଁ ବ୍ରାଞ୍ଚ ପାଇଁ କେତେ କଟ୍ ଅଫ୍ ଯିବାକୁ ଯାଉଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଏ ବିଷୟରେ ଜଣାଇବ। ଠିକ୍ ଅଛି ପିଲାମାନେ, ଆଗ ଯିବା ଡାଟା ଯେଉଁ ରହିଛି ସେ ଡାଟାରୁ ଆଗ ଆନାଲିସିସ୍ କରିବା ବିଗତ ବର୍ଷ କେତେ କେତେ କଟ୍ ଅଫ୍ ଯାଇଥିଲା କେଉଁ କେଉଁ ବ୍ରାଞ୍ଚ ପାଇଁ। ପିଲାମାନେ ଦେଖ, ଏଠି ଯେଉଁ ରହିଛି ଆକାଡେମିକ୍ ସେସନ୍ ୱାଇଜ୍ କଟ୍ ଅଫ୍ ମାର୍କ ଡିପ୍ଲୋମା ପାଇଁକି ଦେଖିପାରୁଛ ପିଲେ। ସେସନ୍ ରହିଛି କ'ଣ ନା 2024-2025 ଶିକ୍ଷାବର୍ଷ ପାଇଁକି କଟକ ଡିଷ୍ଟ୍ରିକ୍ଟର ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟ କଲେଜ, କଟକ ଡିଷ୍ଟ୍ରିକ୍ଟର ଦୁଇଟି ଗଭର୍ଣ୍ଣମେଣ୍ଟ କଲେଜ ରହିଛି। ଗୋଟେ ହେଉଛି ବୋସ୍, ଆଉ ଗୋଟେ ହେଉଛି ଆମର ଚୌଦ୍ୱାର ପାଖରେ ଯେଉଁ ଗୋଟେ କଲେଜ ରହିଛି, ଯେଉଁଟାକି ଆମର କଲେଜର ନାଁ ତୁମେ ଏଠି ଦେଖିପାରିବ, ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ସଟାଇଲ୍ ଯେଉଁଟା। ବୁଝିପାରୁଛ ପିଲେ। ତେଣୁକରି ପ୍ରଥମେ ଆମେ ଯିବା ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ କଟକ ଯେଉଁ ରହିଛି, ତାର 2024-2025 ଶିକ୍ଷାବର୍ଷରେ କେଉଁ କେଉଁ ବ୍ରାଞ୍ଚ ପାଇଁ କେତେ କଟ୍ ଅଫ୍ ଯାଇଥିଲା। ପିଲାବେଳେ ଦେଖ AE&I ଯେଉଁଟା ରହିଛି ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସ ଯେଉଁଟା ମେଲ୍, ପିଲା ଦେଖ ଏଇଟା UR ଯେଉଁ ଲେଖା ହେଇଛି ସେଇଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ। ଦେଖିପାରୁଛ ଜେନେରାଲ ପିଲାମାନଙ୍କର ମେଲ୍ ମାନେ ଛାତ୍ର ପାଇଁ କେତେ ଯାଇଛି 70.50 କଟ୍ ଅଫ୍, ଆଉ ଫିମେଲ୍ ପାଇଁ କେତେ ଯାଇଛି 61% ଫିମେଲ୍ ପାଇଁ ଯାଇଛି। ସେଭଳି SCର ପିଲା ଦେଖ ମେଲ୍ ପାଇଁ କେତେ ଯାଇଛି 50%, ଆଉ ଫିମେଲ୍ ମାନେ ପ୍ରାୟତଃ ଚଏସ୍ କରନ୍ତିନି ଏଇ ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସରେ କୋର୍ସ କରିବା ପାଇଁ। ତାପରେ ପିଲା ଦେଖ ଅଟୋମୋବାଇଲ୍, ଦେଖ ଅଟୋମୋବାଇଲ୍ରେ କେତେ ଯାଇଛି, ମେଲ୍ ପାଇଁ ଯାଇଛି 74, ଫିମେଲ୍ ପାଇଁ ଯାଇଛି 68 ଜେନେରାଲ କାଟାଗୋରୀର ପିଲାଙ୍କ ପାଇଁ। ସେଭଳି SC କାଟାଗୋରୀ ସିଡ୍ୟୁଲ୍ କାଷ୍ଟ କୋଟା କାଟାଗୋରୀ ଯାଇଛି କେତେ ଦେଖିପାରୁଛ, ମେଲ୍ ପିଲାଙ୍କ ପାଇଁ ଯାଇଛି 62.17, ଫିମେଲ୍ ପାଇଁ ଯାଇଛି 42.17। ବୁଝିହେଲା। ତାପରେ ପିଲା ଦେଖ ସିଭିଲ୍ ପାଇଁ କେତେ ଯାଇଛି ନା 77.67 ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ। ଆଉ ସେମିତି ଜେନେରାଲ କାଟାଗୋରୀର ଲେଡ଼ିଜ୍ ମାନଙ୍କ ପାଇଁ ବା ଛାତ୍ରୀମାନଙ୍କ ପାଇଁ ଯେଉଁଟା ସେଇଟା ଯାଇଛି 73.67। ତାପରେ ପିଲା ଦେଖ STରେ କେତେ ଯାଇଛି ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କ ପାଇଁ, ମେଲ୍ ପାଇଁ ଯାଇଛି 63, ଫିମେଲ୍ ପାଇଁ ଯାଇଛି 48.65। ବୁଝିପାରୁଛ। ସେଭଳି SCରେ ଦେଖ ପିଲେ ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ ପାଇଁ କେତେ ଯାଇଛି 64.50, ଫିମେଲ୍ ପାଇଁ ଯାଇଛି 64.17। ବୁଝି ହେଉଛି। ତାପରେ ପିଲା ଦେଖ କମ୍ପ୍ୟୁଟର ସାଇନ୍ସ, ପିଲା ଦେଖ ସବୁଠୁ ହାଏଷ୍ଟ କଟ୍ ଅଫ୍ ଯାଏ କମ୍ପ୍ୟୁଟର ସାଇନ୍ସରେ, କାହିଁକିନା ପ୍ରାୟ ପିଲାଙ୍କର ଇଚ୍ଛା କମ୍ପ୍ୟୁଟର ସାଇନ୍ସ ଡିପ୍ଲୋମା ପରେ କରିବା ପାଇଁ। ଦେଖ ପିଲେ ଜେନେରାଲ କାଟାଗୋରୀର ପିଲାମାନଙ୍କ ପାଇଁ କମ୍ପ୍ୟୁଟର ସାଇନ୍ସରେ କେତେ ଯାଇଛି କଟ୍ ଅଫ୍ 86.33 ଦେଖିପାରୁଥିବ ପିଲେ, ବହୁତ ହାଇ ଯାଇଛି। ଆଉ ଫିମେଲ୍ ପାଇଁ ମଧ୍ୟ 85.50 କଟ୍ ଅଫ୍ ଯାଏ କମ୍ପ୍ୟୁଟର ସାଇନ୍ସରେ। ପିଲେ କମ୍ପ୍ୟୁଟର ସାଇନ୍ସରେ ବହୁତ ପିଲା ମାନେ ଲେଡ଼ିଜ୍ ଫିମେଲ୍ ପିଲା ଯେଉଁଟା ଆମର ରହୁଛନ୍ତି, ଯେମିତିକି ଛାତ୍ରୀମାନେ ତାକୁ କରିବା ପାଇଁକି ଅଧିକା ପସନ୍ଦ କରନ୍ତି। ତେଣୁକରି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ କଲେଜରେ କମ୍ପ୍ୟୁଟର ସାଇନ୍ସରେ କ'ଣ ହୁଏ ନା ହାଇ କଟ୍ ଅଫ୍ ସେଥିପାଇଁକି ହିଁ ଯାଏ। ବୁଝି ହେଉଛି। ତାପରେ ପିଲା ଦେଖ ST ପିଲାମାନଙ୍କ ପାଇଁ 74.33, SC ପିଲାମାନଙ୍କର କଟ୍ ଅଫ୍ କେତେ ଯାଉଛି ଦେଖ କମ୍ପ୍ୟୁଟର ସାଇନ୍ସରେ ମେଲ୍ ଆଉ ଫିମେଲ୍ ପାଇଁ। ବୁଝି ହେଉଛି। ଇଲେକ୍ଟ୍ରିକାଲରେ ପିଲା ଦେଖ ଇଲେକ୍ଟ୍ରିକାଲରେ କମ୍ପ୍ୟୁଟର ସାଇନ୍ସ ଗଲା, କମ୍ପ୍ୟୁଟର ସାଇନ୍ସ ପରେ ଇଲେକ୍ଟ୍ରିକାଲ, ଆଉ ଗୋଟେ ରହୁଛି ପିଲା ଦେଖ ମେକାନିକାଲ। ଏଇ ଦୁଇଟା ବ୍ରାଞ୍ଚର ଚାହିଦା ଟିକେ ଅଧିକା ରହୁଛି ବର୍ତ୍ତମାନ। ଆଇଟିର ମଧ୍ୟ ପିଲା ଦେଖ କମ୍ପ୍ୟୁଟର ସାଇନ୍ସ ପରେ ଆଇଟିଟାକୁ କମ୍ପେୟାର କରିଦିଅ। ଜେନେରାଲ କାଟାଗୋରୀ ପାଇଁ କେତେ ଯାଉଛି 83.67, ମେଲ୍ ପାଇଁ, ଫିମେଲ୍ ପାଇଁ ଯାଉଛି କେତେ 83। ସେଇଭଳି ପିଲା ଦେଖ SC କାଟାଗୋରୀରେ ଏଇଟା ରହିଛି ମେଲ୍ ଫିମେଲ୍ ପାଇଁ। ବୁଝି ହେଉଛି। ସେମିତି ମେକାନିକାଲ ପିଲା ଦେଖ ଏଠି ଦେଖିଦିଅ ନିଜେ, ମେଲ୍ ପାଇଁ ଯାଉଛି 82.50, ଫିମେଲ୍ ପାଇଁ ଯାଉଛି 72.33। ବୁଝିପାରିଲେ ପିଲାମାନେ, ଏଇଭଳି ସବୁ କ'ଣ କଟ୍ ଅଫ୍ ଯାଉଛି। ତେଣୁକରି ତୁମେ ସେଇ ହିସାବରେ କ'ଣ କର ପିଲେ ପ୍ରିପାରେସନ୍
ମାନେ କର ଗୋଟେ ମାଇଣ୍ଡଲି ଗୋଟେ ମେଣ୍ଟାଲି ଏକ୍ସରସାଇଜ କର ଯେ ମୋର ଏତିକି ପରସେଣ୍ଟ ମାର୍କ ଅଛି, କେଉଁ କେଉଁ କଲେଜରେ ସବୁ ପକେଇବି। ବୁଝିହେଉଛି? ତମକୁ ତ ଗୋଟେ କଲେଜ ଦେଖେଇଦେଲି, ସେଇ କଲେଜ ଯେମିତି ଦେଖିଲ ଆଉ ସେମିତି ଅଲଗା ସବୁ କଲେଜ ରହୁଛି, ତାଠୁ ଟିକେ କମ୍ ବେଶୀ ରହୁଛି। ଗୋଟେ ଗୋଟେ କଲେଜରେ ମଧ୍ୟ 60%ରେ ପିଲାମାନେ ଯେଉଁମାନେ ଏସି ପିଲାମାନେ ଅଛନ୍ତି 60%ରେ ମଧ୍ୟ ସିଟ୍ ପାଇଯାଉଛନ୍ତି ଡିପ୍ଲୋମା ପଢ଼ିବା ପାଇଁ ହେଲେ। ବୁଝିହେଉଛି? ତମେ ତ ଗୋଟେ ମୋଟାମୋଟି ଭାବରେ ଆଇଡ଼ିଆ କରିବ ଏଇ ଯେଉଁ କଟଅଫ୍ ରହିଛି, ଏଇ କଟଅଫ୍ରୁ +2% ଗ୍ରୋଥ୍ ହେଇପାରେ, ନଚେତ୍ -2% କ'ଣ ହେଇପାରେ, -2 ରୁ +2 ଭିତରେ ଯାହା କିଛି ଏପଟ ସେପଟ ହେବ, ଆଉ ବେଶିସ୍ କିଛି ଏପଟ ସେପଟ ହୁଏ ନାହିଁ। ବୁଝିପାରିଲ? ତେଣୁକରି ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ଯଦି 80% ରହିଛି, ଆଉ ଫାର୍ଷ୍ଟ ଚଏସ୍ ତୁମେ ଯଦି ଚାହୁଁଛ ବୋସ୍ କଲେଜରେ କରିବା ପାଇଁ ଚାହିଁଲେ ତୁମେ କ'ଣ କରିପାରିବ, ଫର୍ମ ଫିଲ୍ଅପ୍ କରିପାରିବ କମ୍ପ୍ୟୁଟର ସାଇନ୍ସ ପିଲାମାନଙ୍କ ପାଇଁ। ବହୁତ ସାରା ଫୋନ୍ ତ ଆସୁଛି ଯେ ବୋସ୍ କଲେଜରେ ସାର୍ କଟଅଫ୍ କେତେ ଯିବ, ମୋର ଏତିକି ପରସେଣ୍ଟ ଅଛି, ହେବ କି ନାହିଁ। ତେଣୁକରି ସେଇମାନଙ୍କ ପାଇଁକି ଯେଉଁମାନେ ଫୋନ୍ କରୁଛନ୍ତି ଯେ ଏତିକି ଏତିକିରେ ହେଇପାରିବନି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ସେଥିପାଇଁ ବନେଇଲି ଯେ ଫୋନ୍ ନ କରିକି ମାନେ ନ ବୁଝିବା ଅପେକ୍ଷା ତୁମେ ଆକୁ ଦେଖି ଜାଣିଦେବ ଯେ ମୋ ଏଇଭଳିଆ କଟଅଫ୍ ବିଗତ ବର୍ଷ ଯାଇଛି, ମୋର ଏମିତି ମାର୍କ ଅଛି, ଏତିକି ପରସେଣ୍ଟ ମୋର ହେଉଛି, ଆଉ ସେଇ ପରସେଣ୍ଟେଜରେ କ'ଣ ମୋର ବୋସ୍ କଲେଜରେ ଆଡ଼ମିସନ୍ ମୋତେ ମିଳିପାରିବ କି ନାହିଁ। ବୁଝିହେଉଛି? ଠିକ୍ ଅଛି ପିଲାମାନେ, ରହୁଛି। ଆଉ କେଉଁ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।